नमस्कार बंधुगण। आपण केबे भाबिछन्ति कि जो भारत में सोना को केवल एक धातु नुहे बर माँ लक्ष्मींकर प्रतीक बोली मना जाए, ସେହି ଦେଶରେ ଲୋକମାନେ ଆଜି ନିଜ ଘରର ସୁନା ବିକ୍ରି କରିବା ପାଇଁ ଦୋକାନ ଆଗରେ ଲାଇନ୍ ଲଗାଉଛନ୍ତି। ଏହା କି ଆର୍ଥିକ ସଙ୍କଟର ସଂକେତ, ନା କି ଲୋକମାନେ ଭବିଷ୍ୟତରେ ସୁନାର ଦାମ କମିଯିବ ବୋଲି ଭୟ କରୁଛନ୍ତି? ନା ଏହା ପଛରେ ରହିଛି ଆଉ କିଛି ବଡ଼ ଅର୍ଥନୈତିକ କାରଣ? ଆଜିର ଏହି ଭିଡ଼ିଓରେ ଆମେ ଜାଣିବା କାହିଁକି ଭାରତୀୟମାନେ ସୁନା ବିକ୍ରି କରୁଛନ୍ତି, ସମ୍ପ୍ରତି ଖବର କ'ଣ କହୁଛି, ଆର୍ବିଆଇ ଓ ଅର୍ଥନୀତି ବିଦ୍ୱାନମାନେ କ'ଣ ସତର୍କ କରୁଛନ୍ତି ଏବଂ ସାଧାରଣ ନିବେଶକ ପାଇଁ ଏହାର ଅର୍ଥ କ'ଣ। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଭାରତରେ ସୁନା କେବଳ ଏକ ଗହଣା ନୁହେଁ, ଏହା ଆମ ସଂସ୍କୃତିର ପରମ୍ପରା, ସମ୍ମାନ, ସୁରକ୍ଷାର ପ୍ରତୀକ। ବିବାହ ହେଉ କି ରଜ, ଦୁର୍ଗାପୂଜା ହେଉ କିମ୍ବା ଦୀପାବଳି, ପ୍ରତ୍ୟେକ ଶୁଭ କାମରେ ସୁନାର ବିଶେଷ ସ୍ଥାନ ରହିଛି। ବିଶ୍ୱର ସବୁଠାରୁ ବଡ଼ ସୁନା ଉପଭୋକ୍ତା ଦେଶମାନଙ୍କ ମଧ୍ୟରେ ଭାରତ ସବୁବେଳେ ଅଗ୍ରଣୀ। ଲକ୍ଷ ଲକ୍ଷ ପରିବାର ଆଜି ମଧ୍ୟ ବ୍ୟାଙ୍କ ଉପରେ ନୁହେଁ, ବରଂ ଘରେ ଥିବା ସୁନା ଉପରେ ନିଜର ଭବିଷ୍ୟତ ସୁରକ୍ଷା ନିର୍ଭର କରନ୍ତି। ତେବେ ହଠାତ୍ ଏତେ ବିକ୍ରି କାହିଁକି? ଗତ କିଛି ମାସରେ ସୁନାର ଦାମ ଐତିହାସିକ ରେକର୍ଡ ସ୍ତରକୁ ପହଞ୍ଚିଥିଲା। ଯେଉଁମାନେ 10 କିମ୍ବା 15 ବର୍ଷ ପୂର୍ବରୁ ସୁନା କିଣିଥିଲେ, ସେମାନଙ୍କୁ ଏବେ ଅତ୍ୟଧିକ ଲାଭ ମିଳୁଛି। ଏହି କାରଣରୁ ଅନେକ ପରିବାର ଭାବୁଛନ୍ତି ଏବେ ବିକ୍ରି କଲେ ସର୍ବାଧିକ ଟଙ୍କା ମିଳିବ। ଏହାକୁ ଅର୍ଥନୀତିରେ ପ୍ରଫିଟ୍ ବୁକିଂ କୁହାଯାଏ। ଅନ୍ୟ ଏକ ବଡ଼ କାରଣ ହେଉଛି ପରିବାରର ଆର୍ଥିକ ଚାପ। ଶିକ୍ଷା, ଚିକିତ୍ସା, ବ୍ୟବସାୟ ଓ ଘର ନିର୍ମାଣ କିମ୍ବା ଋଣ ପରିଶୋଧ ପାଇଁ ଅନେକ ପରିବାର ସୁନା ବିକ୍ରି କରୁଛନ୍ତି। ପୂର୍ବରୁ ଯେଉଁମାନେ ଗହଣା କେବେ ବିକ୍ରି କରିବେ ନାହିଁ ବୋଲି ଭାବୁଥିଲେ, ଆଜି ସେମାନେ ମଧ୍ୟ ଭଲ ଦାମ ମିଳୁଥିବାରୁ ସେହି ନିଷ୍ପତ୍ତି ନେଉଛନ୍ତି। ସବୁ ସୁନା ବିକ୍ରି ହେଉଛି ବୋଲି ଅର୍ଥ ନୁହେଁ ଯେ ଲୋକମାନେ ସୁନା ଛାଡ଼ି ଦେଉଛନ୍ତି। ଅନେକ ପରିବାର ପୁରୁଣା ଡିଜାଇନର ଗହଣା ବିକ୍ରି କରି ନୂଆ ଡିଜାଇନ କିଣୁଛନ୍ତି। ଅର୍ଥାତ୍ ସୁନା ପ୍ରତି ଭରସା କମି ନାହିଁ, କିନ୍ତୁ ଗହଣାର ରୂପ ବଦଳୁଛି। ଯଦି ସୁନାର ଦାମ ଏତେ ଭଲ ଅଛି, ତେବେ ଭାରତ ସରକାର ଓ ଆର୍ବିଆଇ କାହିଁକି ସତର୍କ କରୁଛନ୍ତି? ଏଠାରେ ଏକ ବଡ଼ ପ୍ରଶ୍ନ। କାହିଁକି ଗୋଲ୍ଡ ଲୋନ୍ ସୁନା ବଜାରକୁ ନେଇ ଏତେ ଚର୍ଚ୍ଚା ହେଉଛି ଏବଂ କାହିଁକି ଅର୍ଥନୀତିବିଦ୍ମାନେ କହୁଛନ୍ତି ଯେ ଏହା କେବଳ ଦାମର କାହାଣୀ ନୁହେଁ, ବରଂ ସମଗ୍ର ଅର୍ଥନୈତିକ ସହ ଜଡ଼ିତ ଏକ ବଡ଼ ବିଷୟ। ସମ୍ପ୍ରତି ଖବର କ'ଣ କହୁଛି? ଗତ କିଛି ମାସରେ ଭାରତର ବଡ଼ ବଡ଼ ଜୁଏଲାରୀ ଦୋକାନ ଏବଂ ଗୋଲ୍ଡ ଏକ୍ସଚେଞ୍ଜ କେନ୍ଦ୍ରଗୁଡ଼ିକରେ ପୁରୁଣା ସୁନା ବିକ୍ରି ବଢ଼ିଛି। ଅନେକ ବ୍ୟବସାୟୀଙ୍କ କହିବା ଅନୁଯାୟୀ, ଯେତେବେଳେ ସୁନାର ଦାମ ରେକର୍ଡ ସ୍ତରକୁ ପହଞ୍ଚିଲା, ଲୋକମାନେ ଏହାକୁ ଭଲ ସୁଯୋଗ ବୋଲି ଭାବି ପୁରୁଣା ଗହଣା ବିକ୍ରି ଆରମ୍ଭ କଲେ ଏବଂ ଭଲ ପଇସା ଇନକମ୍ କଲେ। ଏହାର ଅର୍ଥ ନୁହେଁ ଯେ ଲୋକମାନେ ସୁନା ଉପରେ ବିଶ୍ୱାସ ହରାଇଛନ୍ତି, ବରଂ ସେମାନେ ଉଚ୍ଚ ଦାମର ଲାଭ ଉଠାଇଛନ୍ତି। ବିଶ୍ୱ ବଜାରର ପ୍ରଭାବ। ଆପଣ ଭାବୁଥିବେ, ଭାରତ ସୁନା ଦାମ ଉପରେ ବିଦେଶର ପ୍ରଭାବ କାହିଁକି? ଏହାର କାରଣ ହେଉଛି ସୁନା ଏକ ଆନ୍ତର୍ଜାତୀୟ ଦ୍ରବ୍ୟ। ଯେତେବେଳେ ବିଶ୍ୱରେ ଯୁଦ୍ଧ, ଭୂ ରାଜନୈତିକ ଏବଂ ମୁଦ୍ରାସ୍ଫୀତି କିମ୍ବା ଆର୍ଥିକ ଅନିଶ୍ଚିତତା ବଢ଼େ, ସେତେବେଳେ ବଡ଼ ନିବେଶକମାନେ ସେୟାର ବଜାର ଛାଡ଼ି ସୁନା ଟଙ୍କାରେ ଲଗାନ୍ତି। ଏହାକୁ ସେଫ୍ ହେଭେନ୍ ଇନଭେଷ୍ଟମେଣ୍ଟ ବୋଲି ମଧ୍ୟ କୁହାଯାଏ। ଏହି କାରଣରୁ ଆନ୍ତର୍ଜାତୀୟ ବଜାରରେ ସୁନାର ଦାମ ବଢ଼ିଲେ ଭାରତୀୟ ମଧ୍ୟ ବଢ଼ିଯାଏ। ଆର୍ବିଆଇ କାହିଁକି ଚିନ୍ତିତ? ଏବେ ଆସନ୍ତୁ ଏକ ଗୁରୁତ୍ୱପୂର୍ଣ୍ଣ ବିଷୟକୁ। ଭାରତରେ ଗୋଲ୍ଡ ଲୋନ୍ ବହୁତ ଦ୍ରୁତ ହାରରେ ବଢ଼ୁଛି, ଅର୍ଥାତ୍ ଲୋକମାନେ ସୁନା ବନ୍ଧକ ରଖି ବ୍ୟାଙ୍କ ଏବଂ ଏନ୍ବିଏଫ୍ସି ଠାରୁ ଋଣ ନେଉଛନ୍ତି। ଏହା ଏକ ସାଧାରଣ କଥା, କିନ୍ତୁ ଯଦି ଆଗାମୀ ଦିନରେ ସୁନାର ଦାମ ହଠାତ୍ କମିଯାଏ, ତେବେ ବ୍ୟାଙ୍କ ଓ ଋଣ ଗ୍ରାହକ ଦୁହେଁ ସମସ୍ୟାରେ ପଡ଼ିପାରନ୍ତି। ସେହି କାରଣରୁ ଆର୍ବିଆଇ ବାରମ୍ବାର ଗୋଲ୍ଡ ଲୋନ୍ ଉପରେ ନଜର ରଖୁଛି ଏବଂ ବ୍ୟାଙ୍କମାନଙ୍କୁ ସତର୍କ ରହିବାକୁ କହୁଛି। ସୁନା ବିକ୍ରି ବଢ଼ିଲେ ଭାରତ ପାଇଁ ଭଲ କି? ଏହାର ଉତ୍ତର ହଁ ମଧ୍ୟ, ନା ମଧ୍ୟ। ଯଦି ଲୋକମାନେ ପୁରୁଣା ସୁନା ବିକ୍ରି କରି ବ୍ୟବସାୟ, ଶିକ୍ଷା କିମ୍ବା ଉତ୍ପାଦନଶୀଳ କାମରେ ଟଙ୍କା ଲଗାନ୍ତି, ତେବେ ଏହା ଅର୍ଥନୀତି ପାଇଁ ଭଲ। କିନ୍ତୁ ଯଦି ଲୋକମାନେ କେବଳ ଦୈନନ୍ଦିନ ଖର୍ଚ୍ଚ ଚଳାଇବା ପାଇଁ ନିଜର ସଞ୍ଚିତ ସୁନା ବିକ୍ରି କରୁଛନ୍ତି, ତେବେ ଏହା ଆର୍ଥିକ ଚାପର ଏକ ସଂକେତ ହୋଇପାରେ।
ତେଣୁ ସଂଖ୍ୟା ଦେଖି କେବଳ ଗୋଟିଏ ନିଷ୍କର୍ଷରେ ପହଞ୍ଚି ହେବ ନାହିଁ, କାରଣ ବୁଝିବା ଆବଶ୍ୟକ। ଏବେ ସବୁଠାରୁ ବଡ଼ ପ୍ରଶ୍ନ, ଯଦି ଲୋକମାନେ ସୁନା ବିକ୍ରି କରୁଛନ୍ତି, ତେବେ ଭାରତ ସରକାର କାହିଁକି ଚାହୁଁଛନ୍ତି ଯେ ଘରେ ପଡ଼ିଥିବା ସୁନା ଅର୍ଥନୀତିରେ ବ୍ୟବହାର ହେଉ? କାହିଁକି ଭାରତକୁ ପ୍ରତିବର୍ଷ ଏତେ ପରିମାଣର ସୁନା ଆମଦାନୀ କରିବାକୁ ପଡ଼ୁଛି ଏବଂ ଏହା ଦେଶ ବିଦେଶୀ ମୁଦ୍ରା ଭଣ୍ଡାର ଏବଂ ଅର୍ଥନୈତିକ ଉପରେ କିପରି ପ୍ରଭାବ ପକାଏ? ତେଣୁ ସମ୍ପ୍ରତି ଏହି ଖବର ଉପରେ ଏତିକି। ଜୟ ଜଗନ୍ନାଥ।